ଆପଣ ସମସ୍ତଙ୍କୁ ମୋର ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ରଜ ପର୍ବ ଆସିଲା ଆଉ ପିଠା ନହେଲେ ବା କେମିତି ହେବ? ଆଜି ଚାଲନ୍ତୁ ବନେଇବା ପୋଡ଼ ପିଠା, ସେ ପୁଣି ଏୟାର ଫ୍ରାୟରରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୁଁ ଏଠି 1.5 କପ୍ ଅରୁଆ ଚାଉଳ, ବାସୁମତୀ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ହେବ ବତୁରେଇ ନେଇଥିଲି। ଏବେ ମୁଁ ଆକୁ ଗ୍ରାଇଣ୍ଡ କରିନେବି ହାଫ୍ କପ୍ ପାଣିରେ। ଯେତେ କମ୍ ପାଣିରେ ଗ୍ରାଇଣ୍ଡ କରିବା, ଆମେ ପଛରେ ପାଣି ଆଡ଼୍ କରିକି ତାକୁ ଜନ୍ତିବା। ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଭର୍ତ୍ତି କରି ତାକୁ ପୁରା ଫାଇନଲି ପେଷ୍ଟ ବନେଇଦେବି। ଟିକେ ବି ଖଦଡ଼ା ରଖିବେନି ଆପଣ, ତାକୁ ପୁରା ଭଲସେ ଗ୍ରାଇଣ୍ଡ କରିନେବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଜାର୍କୁ କାଢ଼ି ନେଇଛି ଏବଂ ଗୋଟେ କଡ଼େଇରେ ମୁଁ ସେଇ ମେଜରମେଣ୍ଟ କପ୍ ହିସାବରେ ଆପଣ ପାଣି ନେବେ। ଯେତିକି ଚାଉଳ ନେଇଥିବେ, ତା'ର 2 ଗୁଣା ଆପଣ ପାଣି ନେବେ। ମୁଁ ଏଠି 1.5 କପ୍ ଚାଉଳ ନେଇଥିଲି, ସେଥିପାଇଁ 3 କପ୍ ପାଣି ନେଲି ଏବଂ ପାଣିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ମୁଁ ଏଠି ଗୁଡ଼ ଦେଉଛି। ଆପଣ ଚାହିଁଲେ ମଧ୍ୟ ଚିନିର ବ୍ୟବହାର କରିପାରିବେ। ଏହାପରେ ମୁଁ ଏଠି ଅଦା ଆଉ ଗୁଜୁରାତି ଆଉ ଟିକେ ଗୋଲମରିଚକୁ ଛେଚି ନେଇଥିଲି, ତାକୁ ଦେଇଦେଲା ପରେ ଏବେ ଆମର କିଛି କଟା ନଡ଼ିଆ ମଧ୍ୟ ସେଇଥିରେ ଦେଇଦେବା। ଆପଣ ଚାହିଁଲେ ଏଇ ପ୍ରୋସେସଟିକୁ କଦଳୀ ପତ୍ର ଉପରେ ଘିଅ ରଖି ବନେଇ ପାରିବେ, ଯେଉଁଟାର କି ପ୍ରପର୍ ପାରମ୍ପରିକ ଗାଁରେ ଯେଉଁଭଳି ପୋଡ଼ ପିଠା ହୁଏ, ସେଇଭଳିଆ ଟେଷ୍ଟ ଆସିବ ଏବଂ ବାସ୍ନା ମଧ୍ୟ ଆସିବ। ବଟ୍ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ନେଇନି। ଏଇଠି ଦେଖନ୍ତୁ, ଆମେ ପିଠଉ ବାଟିକି ରଖିଥିଲେ, ତାକୁ ଟିକେ ଟିକେ ଆଡ଼୍ କରିବା ଏବଂ ତାକୁ ଜନ୍ତି ଚାଲିବା। ଏକା ସାଙ୍ଗରେ ଦେବା ନାହିଁ, ଟିକେ ଟିକେ ଆଡ଼୍ କରି ତାକୁ ଆମେ ଜନ୍ତିବା। ସେଇଭଳି କଲେ ଆପଣଙ୍କର ଲମ୍ସ ରହିବ ନାହିଁ। ଦେଖନ୍ତୁ, ମୁଁ ଆଉ ଟିକେ ଦେଇଦେବି ଏବଂ ଜନ୍ତିବି। ହାତ ଆପଣଙ୍କର କଣ୍ଟିନ୍ୟୁଅସଲି ଚଲେଇବେ, ହାତଟିକୁ ଆପଣ ବନ୍ଦ କରିବେନି। ଦେଖନ୍ତୁ, ମୁଁ ଏଠି ଜନ୍ତୁଛି, ମୋର ଯନ୍ତଣୀ ଏକଦମ ଠିକ୍ ଅଛି। ଏଇଟା ରଜ ପୂର୍ବ ଦିନର ଭିଡ଼ିଓ। ମୁଁ ଏଡ଼ିଟ୍ କରିବା ପାଇଁ ଟାଇମ୍ ପାଇନଥିଲି, ସେଥିପାଇଁ ଆଜି ଏ ଭିଡ଼ିଓଟିକୁ ପୋଷ୍ଟ କରୁଛି। ଦେଖନ୍ତୁ, ଏଠି ମୋର ଜନ୍ତା ପୁରା ରେଡ଼ି ହେଇଗଲା। ଏଇଭଳି ଭାବରେ କଡ଼େଇରୁ ଛାଡ଼ିଯିବା ଦରକାର। ଦେଖନ୍ତୁ, ଏବେ ମୁଁ ଯେହେତୁ ଏୟାର ଫ୍ରାୟରରେ ବନାଉଛି, ଗୋଟେ ଷ୍ଟିଲ୍ ଟିଫିନରେ ଘିଅ ଚାରିପଟେ ମାରି ତାକୁ ପିଠଉକୁ ଆମେ ତା ଭିତରେ ଦେଇଦେବା ଏବଂ ଉପରୁ ଘିଅ ଲଗାଇ ତାକୁ ପ୍ଲେନ୍ ଭାବରେ ସାଇଜ୍ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ନଡ଼ିଆରେ ମଧ୍ୟ ଡେକୋରେଟ୍ କରିନେଇଛି। ଆପଣ ଚାହିଁଲେ ଏଇଠି ନଡ଼ିଆ ସାଙ୍ଗରେ ଡ୍ରାଏ ଫ୍ରୁଟ୍ସର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ନଡ଼ିଆ ହେଇଗଲା ପରେ ଏବେ ମୁଁ ଆଉ କିଛି ଅଧିକା ଘିଅ ଏଇଠି ଆଡ଼୍ କରି ନେଉଛି। ଏବେ ଆମେ ଏୟାର ଫ୍ରାୟରରେ ୟାକୁ ଅଧଘଣ୍ଟା ପାଇଁ 180 ଡିଗ୍ରୀ ଟେମ୍ପରେଚରରେ ଦେଇଦେବା। ତାପରେ ଆମେ ଆର ପଟ ଓଲଟେଇକି ତାକୁ ଆଉ ଅଧଘଣ୍ଟା ପାଇଁ ଛାଡ଼ିଦେବା। ମୋତେ ଏଠି ଟୋଟାଲ୍ ଘଣ୍ଟାଏ ଲାଗିଥିଲା ପିଠାଟି ବେକ୍ ହେବା ପାଇଁ। ଦେଖନ୍ତୁ, ଏବେ ଗୋଟେ ପଟ ଆପଣ ରଖିଦେବେ। ମୁଁ ଏଇଟା ବନେଇଛି ବିଗନର୍ସମାନଙ୍କ ପାଇଁ। ଯେଉଁମାନେ ନୂଆ ନୂଆ ପିଠା ବନାଉଛନ୍ତି ମୋ ଭଳି, ସେଇମାନେ ଏଇଟା କରିପାରିବେ। ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ଏଠି ବେକ୍ ହେଇଯାଇଛି। ମୁଁ ଆର ପଟ ବେକ୍ ହେବା ପାଇଁ ରଖିଦେବି। ଦେଖନ୍ତୁ, ଆର ପଟକୁ ଏଇଠି ଓଲଟେଇଲି ପ୍ଲେଟ୍ ସାହାଯ୍ୟରେ ଏବଂ ତାକୁ ରଖିଦେଲି। ତାକୁ ଅଧଘଣ୍ଟା ପାଇଁ କଲା ପରେ ମୋର ଏଠି ପିଠା ରେଡ଼ି ହେଇଯାଇଥିଲା। ପିଠାଟି ବହୁତ ଟେଷ୍ଟି ବନିଥିଲା। ଟେଷ୍ଟ ଯେମିତି, ନରମ ଯେମିତି, ସ୍ୱାଦ ମଧ୍ୟ ସେମିତି। ଆପଣ ଚାହିଁଲେ ମଧ୍ୟ ବନେଇ ପାରିବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଇ।